ओम श्री गुरु राधा कृष्णाभ्यां नमः। सीताराम समारंभ रामनंदाय मध्यमा अस्मदाचार्य पर्यन्तं वन्दे गुरु परंपरा। वंदे गुरु परंपरा। अस्तु, आज एक सुंदर विषय नहीं ମୁଁ ଆପଣଙ୍କ ଗହଣରେ ଉପସ୍ଥାପନ କରିବି। ସେ ସୁନ୍ଦର ବିଷୟ ହେଉଛି ମଣିଷ ତ ଜନ୍ମ ହେଉଛି ସଂସାରରେ, ଏ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ମର୍ତ୍ତ୍ୟମଣ୍ଡଳେ ଯିଏ ଜନ୍ମ ହେଉଛି ସେ ମରୁଛି। ସର୍ବଶ୍ରେଷ୍ଠ ଜୀବ ହେଉଛି ମଣିଷ। ନରତ୍ୱଂ ଦୁର୍ଲଭଂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା କବିତ୍ୱଂ ଦୁର୍ଲଭଂ ଲୋକେ ଶକ୍ତି ଶସ୍ତ୍ର ସୁଦୁର୍ଲଭା। এই ନର ଯେତେବେଳେ ଜନ୍ମଟି ହେଉଛି ନା ସଂସାରରେ, ଏ ନର ଜନ୍ମ ହେବାର କାହାଣୀ କ'ଣ ଅଛି? ନର ଜନ୍ମ ହେବାର କାରଣ କ'ଣ? ପ୍ରଥମ। ଦ୍ୱିତୀୟ କଥା, ନର ଯେତେବେଳେ ଜନ୍ମ ହୁଏ 16 ସଂସ୍କାର ଥାଏ ତାର। କାହିଁକି ଏ ସଂସ୍କାରର ଆବଶ୍ୟକତା କ'ଣ ଅଛି? 16 ସଂସ୍କାର କ'ଣ କ'ଣ? ଜନ୍ମ ହେବା ପୂର୍ବରୁ ମାନେ ଗର୍ଭଧାରଣ ହେବା ପୂର୍ବରୁ 29ଟି ପର୍ଯ୍ୟନ୍ତ ମୁଖ୍ୟ ପ୍ରାପ୍ତି ପର୍ଯ୍ୟନ୍ତ 16ଟି ସଂସ୍କାର ମଣିଷ ଜୀବନରେ ଅଛି। ସେ 16ଟି ସଂସ୍କାର ଦ୍ୱାରା ମଣିଷ କ'ଣ କରେ ନା ଉତ୍ତମ ଓ ସୁନାମ ଧନ୍ୟ ମଣିଷ ରୂପରେ ଗଣ୍ୟ ହୁଏ। ଆଗରୁ ଆମର ଯେତେବେଳେ ପ୍ରାଚୀନ କାଳରେ ରାଜା ରାଣୀ ରାଜା ଶାସନ ଥିଲା, ସେତେବେଳେ ରାଜ ମାନେ କ'ଣ କରୁଥିଲେ ନା ରାଜ ପୁରୋହିତ ରଖୁଥିଲେ। କ'ଣ ପାଇଁ? ଇଏ ସବୁର ମାନଦଣ୍ଡ ସ୍ଥିରୀକୃତ ପାଇଁକି। କିଭଳି ସନ୍ତାନଟିଏ ରାଣୀ ପ୍ରସବ କଲେ ସେ ସନ୍ତାନଟି ଉତ୍ତମ ବ୍ୟବହାର ସମ୍ପନ୍ନ ହେଇପାରିବ, ଉତ୍ତମ ଗୁଣୀ ହେଇପାରିବ, ଆଧ୍ୟାତ୍ମିକବାଦୀ ହେଇପାରିବ, ସୁଶାସକ ହେଇପାରିବ। ସେଥିପାଇଁ କି ନୀତି ଆଉ ନିୟମ ନିର୍ଘଣ୍ଟ କରୁଥିଲେ, ସମୟ ମଧ୍ୟ ନିର୍ଘଣ୍ଟ କରୁଥିଲେ ରାଜପୁରୋହିତ ମାନେ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ, ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ। ଆପଣ ଜାଣିଥିବେ ପୁରାଣ ପୃଷ୍ଠାରୁ ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ହିରଣ୍ୟକଶ୍ୟପ ଆଉ ତାଙ୍କର ସ୍ତ୍ରୀ କୟାଦ କେବଳ ମାନସିକତାକୁ ନେଇକି ତାଙ୍କ ଗର୍ଭରେ କୟାଦଙ୍କ ଗର୍ଭରେ ଜନ୍ମ ହେଲେ କିଏ ନା ଭକ୍ତରାଜ ପ୍ରହ୍ଲାଦ। କେବଳ ମାନସିକତା। ସେଇ ମାନସିକତା ଯେତେବେଳେ ପିତାମାତାଙ୍କର ମାନସିକତା ସ୍ଥିର ଆଧ୍ୟାତ୍ମିକବାଦୀ ଭାବରେ ପିତାମାତା ଥିବେ, ସେତେବେଳେ ସନ୍ତାନଟି ଯେଉଁ ଜନ୍ମ ହୁଏ ସେ ସନ୍ତାନର ଅଭ୍ୟୁଦୟ ହେଇଥାଏ, ସନ୍ତାନ ଯଶସ୍ୱୀ ହେଇଥାଏ, କୀର୍ତ୍ତିବାନ ହେଇଥାଏ। ସଂସାରରେ ତାର ନାମ ଯଶ କୀର୍ତ୍ତି ରୁହେ। ବାବା ମାଙ୍କର ମଧ୍ୟ ନାମ ଯଶ କୀର୍ତ୍ତି ଉପରକୁ ଉପରକୁ ଉଠି ଚାଲେ। ତେବେ ପ୍ରଥମ ସେ 16 ସଂସ୍କାରରେ ପ୍ରଥମ ସଂସ୍କାର କ'ଣ ନା ପ୍ରଥମ ସଂସ୍କାର ହେଉଛି ଗର୍ଭଧାରଣ। ଗର୍ଭଧାରଣ କେମିତି ହୁଏ? ଗର୍ଭଧାରଣ ସ୍ୱାମୀ ସ୍ତ୍ରୀ ମିଶିଲେ ଗର୍ଭଧାରଣ ହେଲା। ସେ ଗର୍ଭଧାରଣର ଗୋଟେ ପ୍ରକ୍ରିୟା ଅଛି। କେଉଁ ସମୟରେ ଗର୍ଭଧାରଣ କଲେ ଗୋଟିଏ ସୁନ୍ଦର ସନ୍ତାନ ଏ ସଂସାରକୁ ପ୍ରାପ୍ୟ ହେବ, ପିତାମାତାଙ୍କୁ ମଧ୍ୟ ପ୍ରାପ୍ୟ ହେବ, ଉତ୍ତମ ଗୁଣୀମାନ ପୁତ୍ର ହେଉ କିମ୍ବା କନ୍ୟା ହେଉ ପ୍ରାପ୍ତିଟି ହେବ। ସେଥିପାଇଁ କି ନୀତି ନିର୍ଘଣ୍ଟ କରାଯାଏ, ସମୟ ନିର୍ଘଣ୍ଟ କରାଯାଏ। କେଉଁ ସମୟରେ ସମ୍ପର୍କଟି ରଖିଲେ ଉତ୍ତମ ସନ୍ତାନଟିଏ ଜନ୍ମ ହେବ ତାହା ପଣ୍ଡିତମାନେ ଜ୍ୟୋତିର୍ବିଦ ମାନେ ତାହା ଗଣନା କରି କହିଥାନ୍ତି। ଏବେ ତ ସେ ପ୍ରାଚୀନ ଯୁଗ ପଳେଇଲାଣି, ସେ ଯୁଗ ଆଉ ନାହିଁ। ଆମେମାନେ ବି ଏତେ ସେ ଦିନକୁ ପାଳନ କରୁନେ। ସେଥିପାଇଁ କି କୁହାଯାଇଛି ପିତାମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ। ତେଣୁକରି ପ୍ରଥମେ ଆମେ ଦେଖିବାର ଅଛି ସଂଯୋଗର ସମୟ। ସେ ସମୟରେ ମାନସିକତା ପିତାମାତାଙ୍କର କିଭଳି ଥିଲା, ସେଇ ମାନସିକତାର ପ୍ରଭାବ ହିଁ ପିଲା ଉପରେ ପଡ଼ିଥାଏ। ଦ୍ୱିତୀୟରେ ଆସିବ ପୁଂସବନ ସଂସ୍କାର, ଅର୍ଥାତ୍ ଗର୍ଭଧାରଣ ହେଇସାରିଲା ପରେ, ମାଟିଏ ଗର୍ଭଧାରଣ ହେଇସାରିଲା ପରେ 2-3 ମାସ ପରେ ନିଶ୍ଚିତ କରାଯାଏ କି ଗର୍ଭଧାରଣ ହେଇଛି, ମାର ଗର୍ଭରେ ସନ୍ତାନଟି ଅଛି ଆଉ ନିଶ୍ଚିତ ହେଇଯାଇଛି। ତାପରେ କ'ଣ କରାଯାଏ ନା ମାକୁ ସୁସ୍ୱାଦୁ ଖାଇବାକୁ ଦିଆଯାଏ। ଗରିଷ୍ଠ ଖାଦ୍ୟ ଦିଆଯାଏନି, ସୁସ୍ୱାଦୁ ଖାଇବାକୁ ଦିଆଯାଏ, ଔଷଧ ଦିଆଯାଏ ସେବନ କରିବା ପାଇଁକି। କେମିତି ଗର୍ଭଧାରଣ ଉତ୍ତମ ରୂପରେ ରହିବ, ଶୁଦ୍ଧ ହେବ ଏବଂ ପବିତ୍ର ମଧ୍ୟ ଗର୍ଭ ରହିବ। ସେଥିପାଇଁ କି କ'ଣ କରାଯାଏ ନା ସବୁବେଳେ ଏବେ କାଳରେ ଆଧୁନିକ ଯୁଗରେ ତାକୁ ଚେକଅପ୍ କରାଯାଉଛି। ଡକ୍ଟରଙ୍କ କତିକି ନେଉଛନ୍ତି, 15 ଦିନକୁ ଥରେ ହଉ ମାସକୁ ଥରେ ହଉ ଚେକଅପ୍ କରାଉଛନ୍ତି। ସେଥିପାଇଁ ସଂସ୍କାରର ଆବଶ୍ୟକତା ଅଛି। ପୁଂସବନ ସଂସ୍କାର ଯେଉଁଟାକି ଗର୍ଭଧାରଣ ନିଶ୍ଚିତର 2-3 ମାସ ପରେ ଇଏ ସଂସ୍କାରଟିକୁ 8 ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ତୃତୀୟରେ ଆସିବ ସୀମନ୍ତ ନୟନ ସଂସ୍କାର, ଯାହାର ଗର୍ଭଧାରଣର 5ମ ମାସଠାରେ କରାଯାଏ। କାହିଁକି କରାଯାଏ ନା ଗର୍ଭ ଯେତେବେଳେ ନାରୀଟିର ହୁଏ ସେତେବେଳେ କ'ଣ ହୁଏ ନା ଦୁଷ୍ଟ ଆଉ ଅନିଷ୍ଟକାରୀ ଶକ୍ତିଙ୍କର ପ୍ରଭାବ ନାରୀ ଉପରେ ରୁହେ। ସେ ଦୁଷ୍ଟ ଅନିଷ୍ଟକାରୀ ଶକ୍ତିଙ୍କର ପ୍ରଭାବରୁ ଗର୍ଭାଶୟକୁ ଶକ୍ତି ଦେବା, ଗର୍ଭାଶୟକୁ ସୁରକ୍ଷା ଦେବା ପାଇଁକି ଏହି ସଂସ୍କାରକୁ କରାଯାଇଥାଏ।
द्वितीयतः यही समय पिलार मानसिक अभिवृद्धि घटे पंचम मास ठार सेतबे कौन कराए माँ को कौन कर भागवत गीता आध्यात्मिक चर्चा माँ मस्तिष्क ये सब जिन रखागले कि माँ अभ्यस्त कले पिला पर सुप्रभाव पड़ी था। तेणुक सेतबे कौन करेंगे माँ मान को कष्ट देवेनि जंत्रणा देवेनि कि टेंशन अधिका देवेनि दुख देवेनि जद्वारा कि पिलार कुप्रभाव किसी पड़ो ना। यार चतुर्थ आसब जातकर्म संस्कार। ये जातकर्म संस्कार आज्ञा कौन जन्म समय कथा जिते पिलाटी गर्भर ये धरापृष्ठ को अवतरण करे सेतबे ये संस्कारटी करा जाय थाए। जितेबाला पिलाटी जन्म हम जन्म है मात्रे ताको कौन कराए ना टिके घी सामान्य घी गोटे स्वर्णर जेकोसी पात्र हो कि चामच हो घी टिके ता सहित मिश्रित महू टिके नहीं कि अनामिका आंगुट्रे पिलाटे को पाटे चखेया पड़े जीभरे चखेया पड़े। यह द्वारा कौन ना बात कफ पिक त्रिदोष पिलार सबुदिन कि रहे ना त्रिदोषरू से रक्षा पाई थाए। आउ कौन हुए ना मेधा वृद्धि हुए स्मृति शक्ति अभिवृद्धि हुए तत्सहित आउ गोटे कम आपरे से समय ये समय कौन कराए नाड़ीर काटिबा पूर्व ये कार्य सब कर कौन करा गोबर द्वारा कौन करा किछि गोबर नहीं पानी रे ताकू पकई पिला को गाधे देवा द्वारा पिलार शरीर में चर्म रोग आ जीवन सारा रुहे ना। तेणुक जातकर्म संस्कार यही हूँ प्राधान्य अच्छी। तापर नामकरण संस्कार जोटा कि षष्ठ दिन करा जाय थाए कहीं परंपरागत अनुसार से संस्कार को षठी पूजा बोली कहती षष्ठ दिन जातर षष्ठ दिन कार्यक्रम कर तेणुक ये नामकरण कौन पिलार कार्यक्रम को देखी पिलार भाग्य भविष्य को देखी से हिसाब से नामकरण कर षष्ठ आसब निष्क्रमण संस्कार। निष्क्रमण संस्कार कौन ना 12 दिन यहाँ कर कौन ना 12 दिन पिला को बाहर बाहर करा कौन कर सूर्य को दर्शन कर प्रपंच संस्पर्श केमती पिलाटी आसब। साधारणतः आम ये आम जो धरापृष्ठ जन्म होचे ये प्रपंच कहले ये धरापृष्ठ 5टी तत्व ये आम शरीर भी 5टी तत्व क्षिति जल पावक गगन समीरा पंचरचित ही अधम शरीरा। तेणुक यही सब तत्व भितर पिला को ज्ञान करा पड़ो यही तत्व संपर्क में पिला को आने को पड़ो। यह हूँ निष्क्रमण संस्कार। सप्तम आसब अन्नप्राशन संस्कार। अन्नप्राशन पिला को 7 मासरे करा जाय थाए। यही 7 मास पर्यंत पिला कौन करे ना मार क्षीर खाई बंची थाए तापर अन्नप्राशन करके आग को बढ़ाई दि जाए। अष्टम आसब चूड़ाकरण संस्कार। यह 1 वर्ष रु 3 वर्ष पर्यंत प्रायतः करा जाय थाए। यह कौन ना आमर कथार अच्छी केशाग्रे तिष्ठति पाप केशर अग्रभाग कौन करे ना पाप तिष्ठती। तेणुक केश को कौन करा लंडित करके आम सभ्यतार अच्छी आम परंपरार अच्छी आम संस्कृति अच्छी पिलार कहते बाड़ पकड़ अमुक मंदिर में बाड़ पकड़ जाते सी हूँ चूड़ाकरण संस्कार कहुए। तापर कर्णभेद संस्कार। कर्णभेद संस्कार कौन ना कर्ण को गोटे छुंची साहाଯ୍य हो रूपा छुंची हो कि लुहा छुंची हो साहाଯ୍य फुटा जाए। यह द्वारा स्वास्थ्यर कौन समस्या पिला देहरे रहे ना। तापर आस विद्यारंभ संस्कार। विद्यारंभ संस्कार प्रायतः 5 वर्ष रु 7 वर्ष मध्य करा जाय थाए। किंतु ये संस्कार करने द्वारा गोटे कथा आप मन रखिए ये संस्कार सेतबे सिद्धि लाभ होता है सेतबे ये संस्कार सुप्रभाव पड़ी था जेतबे सूर्यदेवंकर उत्तरायण हुए कौन एक शुभ समय देखी पिलार जातक देखी कौन एक शुभ समय देखी सूर्यंकर उत्तरायण हवा पर ही समय निर्घंट कर पिलार विद्यारंभ करने दरकार। तापर उपनयन संस्कार। प्राचीन काल में ये सब गुरुत्व थिला। उपनयन संस्कार ब्रह्मचारी संस्कार जोड़ा कहती पिला माने कौन करुले गृह जाऊे गुरुकुल जाऊे गुरुकुल विद्या आरंभ करुले से सब प्राचीन काल में से तो जिनस ना से कार्य संस्कार ए कार्यक्रम ना किछिटा घर ब्राह्मण मान घरे अच्छी जाऊँच जो मैंने संस्कृत वेद पाठ अभ्यास कर पठे दि जाऊँगी से कहे उपनयन संस्कार। तापर वेदारंभ संस्कार। वेदारंभ उपनयन पर वेदारंभ शिक्षा कहुए। जन्मेण जायते शूद्र संस्कारात् द्विज उच्यते वेदाभ्यास भवेते विप्र ब्रह्म जानाति ब्राह्मण। तेणुक वेद अभ्यास करने द्वारा ब्रह्मत्व प्राप्ति होता है। तेणुक वेदारंभ संस्कार यार प्राचुर्यता अच्छी। तापर केशांत संस्कार। केशांत कौन जो वेद पाठ आरंभ करेंगे से पूर्व कौन कराए ना केशांत संस्कार कराए। केश को कौन कराए लंडित मस्तक करके पिला को विद्या आरंभ करने को पड़ी था। ब्रह्मचर्य जोटा कहती कि कहीं यहाँ गोदान संस्कार कहती। यह प्राचीन काल में आचार्य मैंने कराउथिले एबे यह एते कार्यक्रम नहीं। हम समावर्तन संस्कार
ସମାବର୍ତ୍ତନ ସଂସ୍କାର ପ୍ରାୟତଃ ବିଦ୍ୟାରମ୍ଭ ସରିଲା ପରେ ଏହି ସଂସ୍କାର ମାନ କରାଯାଇଥାଏ। ବିବାହ ସଂସ୍କାର। ବିବାହ ସଂସ୍କାର କ'ଣ ନା ବିବାହ ସଂସ୍କାର କଲା ପରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସଂସ୍କାର ବିବାହ ସଂସ୍କାର କଲା ପରେ ଗୋଟିଏ ପୁରୁଷଟିଏ ସିଏ ସବୁବେଳେ ଅଧିକାର ପାଇଯାଏ ଗୃହଯଜ୍ଞ କରିବା ପାଇଁ, କାରଣ ବିନା ନାରୀରେ କୌଣସି ଗୃହଯଜ୍ଞ ହୋଇପାରିବ ନାହିଁ, ଧର୍ମକର୍ମ କରିପାରିବ ନାହିଁ ପୁରୁଷ। ସେଥିପାଇଁ କି ବିବାହ ସଂସ୍କାରର ଆବଶ୍ୟକତା ଅଛି। ସବୁଠାରୁ ଶେଷରେ ହେଉଛି ଅନ୍त्यେଷ୍ଟି ସଂସ୍କାର। ଏ ଅନ୍त्यେଷ୍ଟି ସଂସ୍କାର ଯେତେବେଳେ ଜୀବର ଏ ଶରୀରରୁ ପ୍ରାଣ ଯାଏ ଭାରି, ସେତେବେଳେ ଜୀବ ଯେତେବେଳେ ଜୁଇକୁ ଯାଏ ତାହାକୁ ଅନ୍त्यେଷ୍ଟି ସଂସ୍କାର ବୋଲି କୁହାଯାଏ। ଏହି 16ଟି ସଂସ୍କାର ଯଦି ଆମେମାନେ ଶୁଦ୍ଧ ହିସାବରେ ପାଳନ କରିଛେ, ତେବେ ନିଶ୍ଚିତ ଏହାର ସୁପ୍ରଭାବ ଆମ ପିଲାମାନଙ୍କ ଉପରେ ପଡ଼ିବ, ଏ ସମାଜ ଉପରେ ପଡ଼ିବ। ଆମ ପିଲା ଦୀର୍ଘାୟୁ ହେବ ଏବଂ ସୁସ୍ଥ ସବଳ ହେବ, ଯଶସ୍ୱୀ ହେବ, କୀର୍ତ୍ତିବାନ ମଧ୍ୟ ହେବ। ଆଜିକାଲି ତ କହିବାକୁ ଗଲେ ଏ ସଂସ୍କାରରେ କେତୋଟି ସଂସ୍କାର ଅଛି, ଯେଉଁ ସଂସ୍କାରକୁ ବହୁତ ଭଲ ଭାବରେ ମୌଜ ମସ୍ତିରେ ପାଳନ କରୁଛନ୍ତି, ଯେଉଁଟାକି ବିବାହ ସଂସ୍କାର। ବିବାହ ସଂସ୍କାରକୁ ଦେଖିବେ ବହୁତ ମୌଜରେ ପାଳନ କରୁଛନ୍ତି ଏବଂ ଅନ୍ନପ୍ରାଶନ, ଏ ଦୁଇଟି ସଂସ୍କାରକୁ ବହୁତ ଭଲ ଭାବେ ପାଳନ କରାଯାଉଛି। ଆଉ ଯଦି ଆମେ କିଛି ସଂସ୍କାର କଥା କହିବା ତାହେଲେ ହୁଏତ ଲୋକମାନେ ଜାଣିନାହାନ୍ତି। ଯଦି ସଂସ୍କାରର ଆମର ଘୋର ଅଭାବ ରହିବ, ତେବେ ଆମ ପାଖରେ ସେ ମାନବିକତାର ଅଭାବ ରହିବ, ସେ ମଣିଷତ୍ୱର ଅଭାବ ରହିବ, ଯାହାକି ଅଲଗା ଲୋକର ମନକୁ ଚିହ୍ନି ପାରିବା ନାହିଁ ଆମେ, ଅଲଗା ଲୋକର ଭାବନାକୁ ନେଇକି କର୍ମ କରିପାରିବା ନାହିଁ ଆମେ, କି ନିଜେ ଜଣେ ସଂସ୍କାରବାଦୀ ମଣିଷ ବି ହେଇପାରିବା ନାହିଁ। ତେଣୁ ଏ ସଂସ୍କାରର ପ୍ରଭାବ ଦ୍ୱାରା ନିଶ୍ଚିତ ରୂପେ ଆମ ଉପରେ ସୁପ୍ରଭାବ ପଡ଼ିଥାଏ। ଆମର କୀର୍ତ୍ତିବାନ ଓ ଆମ ସଦ୍ବୁଦ୍ଧି, ଆମର ସଂସ୍କାରତ୍ୱ ଆଗକୁ ବଢ଼ି ଚାଲେ। ଜୟ ଜଗନ୍ନାଥ।